ବିଜ୍ଞାନ। ଆମେ ଦ୍ୱିତୀୟ ଏକକ ପରୀକ୍ଷା ଦେବା। ତିନୋଟି ବିଷୟ ପଡ଼ିଛି, ଗୋଟିଏ ବିଷୟ ଛାଡ଼ି ଦିଆଯାଇଛି, ସେଇଟା ହେଉଛି ପ୍ଲାଷ୍ଟିକ୍ସ ବିଷୟ। ପ୍ଲାଷ୍ଟିକ୍ ଓ ସଂଶ୍ଳିଷ୍ଟ ତନ୍ତୁ, ସେ ବିଷୟ କିନ୍ତୁ ହାଫ୍ ଇୟର୍ଲିରେ ଆସିବ। ଆମେ ଗତ କାଳାଂଶରେ ବିଭିନ୍ନ ଅଭୟାରଣ୍ୟ ବିଷୟ ପଢ଼ିଥିଲେ, ଜଙ୍ଗଲ କ୍ଷୟ କାହିଁକି ହେଉଛି ତାର କାରଣ କହିଥିଲେ। ଆଜି କହିବା ନଷ୍ଟ ହେଉଛି ତାର ପରିଣାମ କ'ଣ। ଜଙ୍ଗଲ କ୍ଷୟ ଫଳରେ ପୃଥିବୀର ତାପମାତ୍ରା, ପ୍ରଦୂଷଣ ବିପଜ୍ଜନକ ଭାବେ ବୃଦ୍ଧି ପାଇଚାଲିଛି। ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ପରିମାଣ ବୃଦ୍ଧି ହେବା ସଙ୍ଗେ ସଙ୍ଗେ ମାଟି ତଳେ ଥିବା ଜଳ ସ୍ତର ମଧ୍ୟ ଆହୁରି ତଳକୁ ତଳକୁ ଖସି ଯାଉଛି। ଆମର ଯଦି ଏଇଟା ମାଟି ଧରାଯାଏ, ଏଠି ଆମ ଗଛ ଗୁଡ଼ା ହେଲା, ଏ ଆମ ଘର ତିଆରି ହେଲା ହେଲା ଏଇଠି ମାଟିର କିଛି ସ୍ତର ତଳେ ଜଳ ଅଛି। ଏଇ ଜଳ ସ୍ତରରୁ ଗଛର ଚେର ପାଣି ଆଣେ। ଇଏ ଦିନ ଦିନ କମି କମି ଯାଉଛି, ତା ଲେୟାର ତଳକୁ ତଳକୁ ଯାଉଛି। ଏଠି ପତନ ଦିନ ଦିନ ତାର ହ୍ରାସ ହେଉଛି। ଜଳ ପତନ ଯଦି କମିବ, ତାର କୁପରିଣାମ କ'ଣ ଜାଣିଛ? ତାର କୁପରିଣାମ ହେଉଛି, ଯେଉଁଠି ଜଙ୍ଗଲ ଅଛି ସେ ଗଛ ସବୁ ମରିଯିବ, ମରୁଭୂମି ହିଁ ହେବ। ହେଲା, ମାଟି ତଳ ପାଣି ତଳକୁ ଖସିଲେ ତା ଉପର ଜାଗାଟା ମରୁଭୂମି ହେବ। ଏଇଟା ହେଉଛି ତାର ଗୋଟେ ବଡ଼ ଲସ୍। ହେଲା, ଜଙ୍ଗଲରୁ ଗଛ କଟା ଲାଗି ରହିଲେ ବୃଷ୍ଟିପାତ ଏବଂ ମାଟିର ଉର୍ବରତା ହ୍ରାସ ପାଇଥାଏ। ଅଧିକନ୍ତୁ ବନ୍ୟା, ମରୁଡ଼ି ଭଳି ପ୍ରାକୃତିକ ବିପର୍ଯ୍ୟୟ ଦେଖାଦେବାର ସମ୍ଭାବନା ବଢ଼ିଥାଏ। ଆଲୋକ ଶ୍ଳେଷଣ ପାଇଁ ଉଦ୍ଭିଦ ଅଙ୍ଗାରକାମ୍ଳ ଦରକାର କରିଥାଏ। ଗଛ ସଂଖ୍ୟା କମିଗଲେ ଅଳ୍ପ ପରିମାଣ ଅଙ୍ଗାରକାମ୍ଳ ନିୟୋଜିତ ହୋଇଥାଏ। ଫଳରେ ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ପରିମାଣ ବଢ଼ିଯାଏ। ମାନେ ସବୁ ସୋର୍ସରୁ, କେଉଁଠି ନିଆଁ ଲାଗିଲା, ସବୁ ଜୀବଜନ୍ତୁ ଶ୍ୱାସକ୍ରିୟା କରୁଛନ୍ତି, ସମସ୍ତେ ଅଙ୍ଗାରକାମ୍ଳ ଛାଡ଼ନ୍ତି, ଗାଡ଼ି ମଟର ବି ଯେଉଁ ଚାଲୁଛି। କିନ୍ତୁ ଅଙ୍ଗାରକାମ୍ଳ ଗ୍ରହଣ କରେ ଗଛ। ଯଦି ଗଛ କମିଯିବ, ତାହେଲେ ଅଙ୍ଗାରକାମ୍ଳ ଗ୍ରହଣ କରିବ କିଏ? କେହି ଗ୍ରହଣ କରିବେନି। ତେଣୁ ଅଙ୍ଗାରକାମ୍ଳ କ'ଣ ହେବ? ତା ପରିମାଣ ବଢ଼ିବ। ଆଉ ଅଙ୍ଗାରକାମ୍ଳ ପରିମାଣ ବଢ଼ିଲେ କ'ଣ ତ ହେବ ଆମେ ଜାଣିଛେ। ହେଲା, ତାପମାତ୍ରା ବୃଦ୍ଧି ହେବ, ବାୟୁ ଦୂଷିତ ହେବ, ନାନା ପ୍ରକାର ରୋଗରେ ଆମେ ସବୁ ପଡ଼ିବା, ଏସବୁ ଅସୁବିଧା ହେବ। ବିଶ୍ୱତାପନ ଯେଉଁ ଆମେ କହୁଛେ, ଗ୍ଲୋବାଲ୍ ୱାର୍ମିଂ, ତାର ବି ଏକ କାରଣ ସେଇଟା। ବିଶ୍ୱତାପନ ଯୋଗୁଁ ଜଳଚକ୍ର ବାଧାପ୍ରାପ୍ତ ହେବ ଓ ବୃଷ୍ଟିପାତ କମିଯିବ, ଫଳରେ ମରୁଡ଼ି ଦେଖାଦିଏ। ଜଙ୍ଗଲ କ୍ଷୟ ଦ୍ୱାରା ମାଟିର ଧର୍ମ ବି ବଦଳି ଯାଉଛି। ବୃକ୍ଷରୋପଣ ଓ ଉଦ୍ଭିଦ ରାଜି ମାଟିର ଭୌତିକ ଧର୍ମ ଉପରେ ପ୍ରଭାବ ପକାଇଥାନ୍ତି। ଉଦ୍ଭିଦ ତାର ଚେର ମାଟିକୁ ଜାବୁଡ଼ି ଧରେ ଆଉ ମୃତ୍ତିକା କ୍ଷୟକୁ ରୋକିଥାଏ। ଗଛ ସଂଖ୍ୟା କମିଗଲେ ମୃତ୍ତିକା କ୍ଷୟ ଆଉ ରୋକି ହେବ ନାହିଁ, ମୃତ୍ତିକା କ୍ଷୟ ବୃଦ୍ଧି ହେବ। ମୃତ୍ତିକାର ଉପର ସ୍ତରକୁ ଯଦି ବାହାର କରିଦେଲେ, ଏହା ତଳେ ଥିବା କଠିନ ପଥୁରିଆ ସ୍ତର ଦେଖାଯିବ। ଏଥିରେ ପଚା ସଢ଼ାପତ୍ର ଆଦି ଜୈବିକ ଉପାଦାନ ବା ଖତିର ପରିମାଣ କମ୍, ଯେଉଁ ହ୍ୟୁମସ୍ କହୁ। ଉପର ମାଟିଟା ହିଁ ଉର୍ବର। ଉପର ମାଟି ଯଦି ଚାଲିଗଲା, ସେ ପଥୁରିଆ ମାଟିରେ କ'ଣ ଚାଷବାସ ହେବ? ତା ଦେହରେ ହ୍ୟୁମସ୍ ପରିମାଣ ବି ବହୁତ କମ୍, ତେଣୁ ଉର୍ବରତା ବି କମ୍। ଫଳରେ ଧୀରେ ଧୀରେ ଉର୍ବର ମୃତ୍ତିକା ମରୁଭୂମି ପରିଣତ ହେବ। ଏହାକୁ ମରୁଭୂମିକରଣ ବୋଲି କୁହାଯାଏ। ଜଙ୍ଗଲ ସମ୍ପଦ ନଷ୍ଟ ହେବା ଫଳରେ ମାଟିର ଜଳଧାରଣ ସାମର୍ଥ୍ୟ ବା ପାଣିକୁ ଧରି ରଖିବାର କ୍ଷମତା କମିଯାଇଥାଏ। ଜଙ୍ଗଲ ଥିଲେ ସେ ମାଟି ପାଣି ଧରି ରଖିପାରେ। ଉପର ସ୍ତରରୁ ମାଟିର ତଳ ଭାଗକୁ ଜଳର ଗତି, ମାଟିରେ ଜଳ ପ୍ରବେଶ ମାତ୍ରା କମିଯାଏ। ଏହା ଫଳରେ ବନ୍ୟା ହୋଇଥାଏ। ଜଙ୍ଗଲ ଧ୍ୱଂସ ଦ୍ୱାରା ମାଟିର ଥିବା ଖାଦ୍ୟ ଉପାଦାନ ଓ ମାଟିର ଗଠନ ଇତ୍ୟାଦି ମଧ୍ୟ ବଦଳି ଯାଇଥାଏ। ଜଙ୍ଗଲରୁ ଆମେ ବହୁମୂଲ୍ୟ ଉପକାରୀ ପଦାର୍ଥ ମାନ ପାଇଥାଉ। ଏହାର ଗୋଟିଏ ତାଲିକା କରିବା। ଏ ଜଙ୍ଗଲ ସମ୍ପଦ ନଷ୍ଟ କରି ଚାଲିବା, ଏସବୁ ପଦାର୍ଥର ଅଭାବ ଦେଖା ଦେବ। ଯେଉଁ ଜଙ୍ଗଲ ଜିନିଷ ଆମେ ପାଉଛେ, ସେସବୁର ଅଭାବ ଦେଖାଯିବ। ଜଙ୍ଗଲ ଧ୍ୱଂସ ଫଳରେ ପ୍ରାଣୀଜଗତ ବହୁ ଅନିଷ୍ଟ ହେବ। ଜଙ୍ଗଲ ଏବଂ ବନ୍ୟଜନ୍ତୁ ଆମେ ସଂରକ୍ଷଣ କରିବା। ଏପରି ଅନେକ ପଶୁପକ୍ଷୀ ଅଛନ୍ତି, ଯେଉଁମାନେ କି ଗୃହପାଳିତ ନୁହନ୍ତି, ବଣରେ ରୁହନ୍ତି। ଜୈବମଣ୍ଡଳ ଏପରି ଏକ ପ୍ରାକୃତିକ ପରିବେଶ, ଯେଉଁଥିରେ କି ଏହି ପଶୁପକ୍ଷୀ ବା ଜୀବଜନ୍ତୁ ବସବାସ କରିଥାନ୍ତି। ଜୈବ ବିବିଧତା କହିଲେ ପୃଥିବୀ ପୃଷ୍ଠରେ ବାସ କରୁଥିବା ବିଭିନ୍ନ ରକମର ଉଦ୍ଭିଦ ଓ ପ୍ରାଣୀ ଓ ସେମାନଙ୍କ ମଧ୍ୟରେ ଥିବା ପାରସ୍ପରିକ ସମ୍ପର୍କ ଓ ପରିବେଶ ସହ ସେମାନଙ୍କ ସମ୍ପର୍କ ବୁଝାଇଥାଏ। କୋଶ୍ଚିନ୍ ଆସିବ, ଜୈବ ବିବିଧତା କହିଲେ ତୁମେ କ'ଣ ବୁଝ? ଜୈବ ବିବିଧତା କହିଲେ ତୁମେ କ'ଣ ବୁଝ? କେବଳ ଯେ ପ୍ରାଣୀ ନୁହଁ, ପ୍ରାଣୀ ସହ ଉଦ୍ଭିଦ ତାଙ୍କ ଭିତରେ ଯେଉଁ ସମ୍ପର୍କ ଅଛି, ପରସ୍ପର ଉପରେ ଯେଉଁ ନିର୍ଭର କରୁଛନ୍ତି, ସେଇ ସୁସମ୍ପର୍କକୁ ଜୈବ ବିବିଧତା କହନ୍ତି। ଜଙ୍ଗଲ ଧ୍ୱଂସର ଫଳାଫଳ ଜାଣିବା ପରେ ଜଙ୍ଗଲ ଏବଂ ବନ୍ୟଜନ୍ତୁ କିପରି ଧ୍ୱଂସମୁଖ ରକ୍ଷା ପାଇବେ ଜାଣିବା ପାଇଁ ଆମେ ଶିମିଳିପାଳ ଜୈବମଣ୍ଡଳ ଏକ ଉଦାହରଣ ଭାବେ ଗ୍ରହଣ କରିବା। ଏଠାରେ ଥିବା ଜୈବ ବିବିଧତାର ଏକ ବିଶେଷତ୍ୱ ରହିଛି। ଶିମିଳିପାଳ ଜାଣିଥିବ, ବ୍ୟାଘ୍ର ଅଭୟାରଣ୍ୟ। ଏଥିରେ ଥିବା ବନ୍ୟଜନ୍ତୁ ଓ ଉଦ୍ଭିଦମାନଙ୍କ ରକ୍ଷଣାବେକ୍ଷଣର ବ୍ୟକ୍ତିଗତ ତଥା ସାମାଜିକ ଉଦ୍ୟମ ବ୍ୟତୀତ ସରକାରୀ ସଂସ୍ଥା ମଧ୍ୟ ସମ୍ପୃକ୍ତ। ଏହାର ସୁରକ୍ଷା ଓ ସଂରକ୍ଷଣ ପାଇଁ ସରକାରୀ ସ୍ତରରେ ନୀତି, ନିୟମ, ଉପାୟ ଓ ପରିଚାଳନା ଆଇନ ସବୁ ନିର୍ଦ୍ଧାରିତ ହୋଇଛି। ଏଥିରେ ଥିବା ପ୍ରାଣୀ ଓ ଉଦ୍ଭିଦମାନଙ୍କ ସଂରକ୍ଷଣ ପାଇଁ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ, ବ୍ୟାଘ୍ର ପ୍ରକଳ୍ପ ଇତ୍ୟାଦି ରହିଛି। ତାପରେ ଆମ କେଉଁ ଜିଲ୍ଲାରେ କେଉଁ ଜାତୀୟ ଉଦ୍ୟାନ ଅଛି ଆଉ ଆମ ରାଜ୍ୟରେ କିମ୍ବା ଦେଶରେ ତାର ଟେବୁଲ୍ ଦେଇଛି, ସେ ଟେବୁଲ୍ଟାକୁ ଆମେ ପୂରଣ କରିବା। ଜାତୀୟ ଉଦ୍ୟାନ କେଉଁଠି ଅଛି, ଅଭୟାରଣ୍ୟ କେଉଁଠି ଅଛି, ଆଉ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ କେଉଁଠି ଅଛି, ଆମ ଯେଉଁ ମାନଚିତ୍ର ଅଛି ଭାରତ ମାନଚିତ୍ର ତା ଦେହରେ ମଧ୍ୟ ସେ ଜାଗା ଗୁଡ଼ାକୁ ଦେଖେଇବା। ଏଇଟା ବେଶୀ ଡିଫିକଲ୍ଟ ନୁହେଁ, ଆମେ କରିପାରିବା। କେମିତି ନା ଯଦି ଆମ ପାଖରେ ଗୋଟେ ଆଟଲାସ୍ ଥିବ। ମୋ ପାଖରେ ଏଇଠି ଆଟଲାସ୍ ବି ଅଛି, ଆଉ ସେ ଆଟଲାସ୍ରେ ଆମେ ଦେଖିପାରିବା କେଉଁଠି କେଉଁ ଜୀବମଣ୍ଡଳ ଥାଏ। ଉଦ୍ଭିଦ ସମୂହ, ଫ୍ଲୋରା ଏବଂ ପ୍ରାଣୀକୂଳ ତଥା ସେମାନଙ୍କର ପରିସ୍ଥାନର ରକ୍ଷଣାବେକ୍ଷଣ ପାଇଁ ସୁରକ୍ଷା ଅଞ୍ଚଳମାନ ରହିଅଛି। ସେଗୁଡ଼ିକ ଅଭୟାରଣ୍ୟ, ଜାତୀୟ ଉଦ୍ୟାନ ଓ ଜୀବମଣ୍ଡଳ ସଂରକ୍ଷିତ ସ୍ଥାନ ଭାବେ ଚିହ୍ନିତ କରାଯାଇଛି। ସେଠାରେ ବୃକ୍ଷରୋପଣ, ଚାଷ, ଚାରଣ, ଚାରଣ ମାନେ ଯେଉଁ ପଶୁ ଚାରଣ, ଗଛ କଟା, ଶିକାର ଆଦି ନିଷିଦ୍ଧ କରାଯାଇଛି। ନେକ୍ସଟ କ୍ଲାସ୍ରେ ଆମେ ସେ ଯେଉଁ ଅଭୟାରଣ୍ୟ, ଜୀବମଣ୍ଡଳ